ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଏମିତି ଗୋଟେ ଘଟଣା ହେଲା, ଯେଉଁଟାକି ରାତି ଯାକ ମୁଁ ଶୋଇପାରିଲିନି। ନର୍ମାଲି ବୋଧ ହୁଏ ମାନେ ଆମେ ଛୋଟବେଳଠୁ ଗୋଟେ ବଢ଼େଇ ଘର ଫ୍ୟାମିଲି ସାଙ୍ଗରେ ଗୋଟେ ବହୁତ ଭଲ ସମ୍ପର୍କ। ମାମୁଁ ଡାକୁ ଆଉ ତାଙ୍କ ଭଉଣୀକୁ ମାଉସୀ ଡାକୁ। ଆଉ ମଉସା ବି ବହୁତ ଭଲ। ଶହୀଦନଗରରେ ତାଙ୍କର ଦୋକାନ। ତ ମୋର ଯେବେ ବି କାଠ ଜିନିଷ ଯାହା ଦରକାର ହୁଏ, ଇଭେନ୍ ମୋ ବାହାଘରର ଏ ଟୁ ଜେଡ୍ କାଠ ଜିନିଷ ସେଇଠୁ ହିଁ କିଣା ହେଇଥିଲା। ତ ଏବେ ଡୁଡୁଲର ଗୋଟେ ଖଟ ଦରକାର ପଡ଼ିଲା। ଡୁଡୁଲ କହିଲା ଯେ ମୋତେ ଗୋଟେ ବଡ଼ 6 ଫୁଟିଆ ଖଟ ଦରକାର, ଯୋଉଥିରେ କି ମୋର ମୁଁ ଖାତା, ବହି, ପେନସିଲ ସବୁ ପକେଇକି ମୋର ଯେତେବେଳେ ଇଚ୍ଛା ହବ ମୁଁ ଶୋଇପାରିବି। ତ ମୁଁ କହିଲି, ଠିକ୍ ଅଛି, ମଉସାଙ୍କୁ ଗୋଟେ ଫୋନ୍ କରିଦେବା। ଭାବିଲି ମଉସାଙ୍କୁ ଗୋଟେ କ'ଣ ଫୋନ୍ କରିକି ଯିବି ମୁଁ। ସେମିତି ବାହାରିଲି, 7ଟା ରାତିରେ ବାହାରିଲୁ। ଆଉ 8ଟା ବାଜିଲା ବେଳକୁ ମାମା ଫୋନ୍ କଲା। ମାମା କହିଲା, ଆରେ, ମଉସାଙ୍କ ପାଖକୁ ଯାଉଛୁ, ସେ ତ ବିଜି ଲୋକ, ଆଉ ଟିକେ ଫୋନ୍ କରିଦେଇକି ଯାଉନୁ, ବେଟର ହୁଅନ୍ତା। ମୁଁ କହିଲି, ଠିକ୍ ଅଛି, ମୁଁ ଫୋନ୍ କରୁଛି। ମଉସାଙ୍କୁ ଯେତେବେଳେ ଫୋନ୍ ଲଗେଇଲି, ଫୋନ୍ ରିଚାର୍ଜ ନାହିଁ ବୋଲି କହିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଫୋନ୍ଟା ରିଚାର୍ଜ କ'ଣ ନାହିଁ? ମଉସାଙ୍କ ଭଳିଆ ଲୋକ, ଯିଏକି ମାନେ କ୍ରୋର୍ସର ମାଲିକ, ସିଏ ବହୁତ ରିଚ୍ ସେମାନେ, କିନ୍ତୁ ହଠାତ୍ କି ଫୋନ୍ରେ ରିଚାର୍ଜ ନାହିଁ, ରିଚାର୍ଜ ହେଇନି, ଏଇଟା ଶୁଣିକି ଟିକେ ଠିକ୍ ଲାଗିଲାନି। ମାଉସୀକି ଫୋନ୍ କଲି। ମାଉସୀ କହିଲା, ତୁ ଜାଣିନୁ ମୋ ସାଙ୍ଗ ବିଷୟରେ? ମୁଁ କହିଲି, ନାଇଁ ମାଉସୀ, ଜାଣିନି। ମାଉସୀ କହିଲା, ହଉ ଠିକ୍ ଅଛି, ଘରକୁ ଆସେ। ତାପରେ ମୁଁ ଗଲି, ଘରକୁ ଗଲି। ମୁଁ ଘରକୁ ଯାଇ ଦେଖିଲା ପରେ ମାନେ ଆଖିରେ ବିଶ୍ୱାସ କରିପାରିଲିନି ଯେ ମଉସା ଆଉ ନାହାନ୍ତି। ମାଉସୀର ସେ ଯେଉଁ ରୂପଟା, ବିଧବା ରୂପଟା ମୁଁ ଆଉ ଦେଖିପାରିଲିନି। ବହୁତ କଷ୍ଟ ଲାଗିଲା। ଦେଢ଼ ଘଣ୍ଟା କାଳ ବସିଲି, ମାଉସୀ ସାଙ୍ଗରେ କଥା ହେଲି। ମଉସା ଗଲା ପରେ ଦୋକାନ ବି ବନ୍ଦ ହେଇଯାଇଛି, ୱାର୍କସପ୍ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି, କର୍ମଚାରୀ ସବୁ ଛାଡ଼ିକି ପଳେଇଛନ୍ତି। ଅଲମୋଷ୍ଟ 70ରୁ 80 ଲୋକ ତାଙ୍କ ଅଣ୍ଡରରେ କାମ କରୁଥିଲେ, ସବୁ ଗୁଡ଼ାକ ବନ୍ଦ। ଆଉ ଯେଉଁମାନେ ସବୁ ପଇସା ନେଇଥିଲେ, ସେମାନେ ବି ରିଟର୍ନ କରିନାହାନ୍ତି। ଇଭେନ୍ ବଡ଼ ବଡ଼ ଷ୍ଟୋର୍ସ, ଯେଉଁମାନେ କି ବଡ଼ ବଡ଼ ଦୋକାନ, ଯେଉଁ ତାଙ୍କଠୁ ନେଇକି ବିଜନେସ୍ କରନ୍ତି କାଠ ଜିନିଷ, ସେମାନେ ବି ପଇସା ଦେଇନାହାନ୍ତି। ବୋଧହୁଏ ଏଇଟା ହେଉଛି 8 ମାସର ଗ୍ୟାପ୍। ମୁଁ 8 ମାସ ହେଲା ମାଉସୀ ସାଙ୍ଗରେ କଥା ହେଇନି କି ଟଚ୍ରେ ନାହିଁ। 8 ମାସ ଭିତରେ ଏତେ ସବୁ ଜିନିଷ ଘଟିଯାଇଛି, ଆମେ ଜାଣିନେ। ତେଣୁ ଆପଣ ମଝିରେ ମଝିରେ ଯିଏ ବି ଡିଷ୍ଟାନ୍ସରେ ଅଛନ୍ତି, କ୍ଲୋଜ୍ ରିଲେସନରେ ଅଛନ୍ତି, ଆଉ ନିଜର ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଡିଷ୍ଟାନ୍ସରେ ହୁଅନ୍ତୁ, କଥାବାର୍ତ୍ତା ଟିକେ ରଖିଥାନ୍ତୁ। ଆଉ ଆଟଲିଷ୍ଟ ଖବର ଫବର ତ ଟିକେ ପାଇପାରିବେ, ଜାଣିପାରିବେ ସେ ଲୋକ ବିଷୟରେ। ତେଣୁ ସମ୍ପର୍କରେ ରୁହନ୍ତୁ। ମଣିଷ ଜୀବନ କେତେ ଦିନ ବଞ୍ଚିବା? ତେଣୁ ଏମିତି ଛୋଟ ଛୋଟ ସମ୍ପର୍କକୁ ନେଇକି ହିଁ ତ ଚାଲିଛି। ତ ପଛରେ ପସ୍ତେଇଲା ବେଳକୁ ସେ ଲୋକଟାକୁ ଆପଣ ଦେଖିପାରୁନଥିବେ। ହୁଏତ ମୁଁ ଯଦି ଆଗରୁ ଜାଣିଥାନ୍ତି, ତାହେଲେ ଅସୁବିଧା ସମୟରେ ଯାଇକି ଛିଡ଼ା ହେଇପାରିଥାନ୍ତି।